ଏବେ ଆଜି ଆପଣ ପାଇଁ ଗୋଟେ ବହୁତ ହି ବଢିଆ ଆପ୍ଲିକେସନ ନେଇକି ଆସିଛି। ଆପ୍ଲିକେସନ ସାଇଜ ହେଲା କେବଳ 1 MB। ତ ଆପ୍ଲିକେସନ କାମ କ'ଣ ନା, ଯେମିତି ଆପଣ ନିଜ ଫୋନର ସେଟିଂକୁ ଓପନ କରିବେ, ଏଠି ଯେମିତିକି ମୁଁ ମୋ ଫୋନର ସେଟିଂକୁ ଏଠି ଓପନ କରୁଛି, ଏଠି ରଜନୀକାନ୍ତ ସାର୍ଙ୍କର ଏଠି ପୁରା ଡାଇଲଗ ଆସିଯାଉଛି। ଯେତେ ଥର ଆପଣ ନିଜ ଫୋନର ସେଟିଂକୁ ଏଠି ଓପନ କରିବେ, ଡାଇଲଗ ଆପଣଙ୍କ ପାଖରେ ପ୍ଲେ ହବ। ଆପଣ ନିଜ ଫୋନର ସେଟିଂକୁ ଯେତେ ଥର ଓପନ କରିବେ, ସେତେ ଥର ଆପଣଙ୍କୁ ଡାଇଲଗ ପ୍ଲେ ହବ। ଦେଖିପାରୁଥିବେ ଯେତେ ଥର ଆପଣ ସେଟିଂକୁ ଓପନ କରିବେ, ଏଇଭଳି ଭାବରେ ଆପଣ କିଛି ଆପ୍ଲିକେସନଟି କାମ କରିବ, ଯେଉଁଥିରେ କି ଆପଣ ଗୋଟେ ଡାଇଲଗ ମିଳିଯାଉଛି। ଆପଣଙ୍କର ରଜନୀକାନ୍ତ ସାର୍ଙ୍କର ଗୋଟେ ଡାଇଲଗ ଏଠି ପୁରା ଆପଣଙ୍କ ସେଟିଂରେ ସବୁବେଳେ ଏନି ଟାଇମ୍, ଯେତେବେଳେ ବି ସେଟିଂକୁ ଆପଣ ଓପନ କରିବେ, କିଛି ଏଇଭଳି ଭାବରେ ପ୍ଲେ ହବ। ତ ଶୁଣିବା ପାଇଁ ବହୁତ ଆଟ୍ରାକ୍ଟିଭ ଲାଗିବ। ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ କରିବେ ମୁଁ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟରେ ବତେଇଦେବି। ଆପ୍ଲିକେସନ ଆପଣଙ୍କୁ ଓପନ କଲା ପରେ କିଛିଟା ପରମିସନ ମାଗିବ, ପରମିସନ ଆପଣଙ୍କୁ ଦେଇଦେବାର ଅଛି। କେବଳ ଆପଣଙ୍କୁ ଏଇଠି ଯେଉଁ ଅପସନ୍ଟି ଅଛି ତାକୁ ଆପଣଙ୍କୁ ଏନେବୁଲ୍ କରିବାର ଅଛି। ଏନେବୁଲ୍ କଲା ପରେ ଆପଣଙ୍କର କାମ ସରିଗଲା। ତାପରେ ଆପଣ ପଳେଇ ଯାଆନ୍ତୁ ନିଜ ଫୋନର ସେଟିଂକୁ। ଆପଣ ଯେତେବେଳେ ନିଜ ଫୋନର ସେଟିଂକୁ ଓପନ କରିବେ, ଯେତେ ଥର ବି ଆପଣ ନିଜ ଫୋନର ସେଟିଂକୁ ଓପନ କରିବେ, ସେତେ ଥର ଆପଣଙ୍କ ସାମ୍ନାରେ ସେ ଡାଇଲଗ ପ୍ଲେ ହବ। ତ ବହୁତ ହି ମଜାଳିଆ ଆପ୍ଲିକେସନଟା, ଥରେ ଆପ୍ଲିକେସନକୁ ଟ୍ରାଏ କରନ୍ତୁ। ତେବେ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବାର ଅଛି ଆପଣଙ୍କୁ କ୍ୟାରେ ସେଟିଂ ହେ, ତ ମାନେ ଡାଇଲଗ ଯାହା ଅଛି ତାର ଆପ୍ଲିକେସନର ନାଁ ବି ସେୟା ଅଛି, କ୍ୟାରେ ସେଟିଂ ହେ। ତ ଏଇଭଳି ଭାବରେ ଆପ୍ଲିକେସନ ଓପନ ହେଇଯିବ, ଯେଉଁଥିରେ ଲୋଗୋ ଅଛି ଏଠି ରଜନୀକାନ୍ତ ସାର୍ଙ୍କର। ଏଠି ରେଟିଂ ଦେଖିପାରୁଥିବେ 4.5 ଅଛି। ଥରେ ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।